ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଦେଖନ୍ତୁ କୁଆଖାଇ ନଦୀ କୂଳରେ। କୁଆଖାଇ ନଦୀର ପାଣି ପ୍ରଥମେ ଦେଖନ୍ତୁ କେତେ ଜୋର ବଢ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ହେଉଛି ମଞ୍ଚେଶ୍ୱର ଘାଟ, ମଞ୍ଚେଶ୍ୱର ଗାଁ। ସେପଟଟା ହେଉଛି ନହରକଣ୍ଟା। ମଝିରେ ଆମର ବହିଯାଇଛି କୁଆଖାଇ ନଈ। କୁଆଖାଇ ନଈରେ ଆଜି ଦେଖନ୍ତୁ କେତେ ଜୋରରେ ପାଣି ଆସିଛି। ନଈ ପୁରା ଏକୁଳ ସେକୁଳ ପୁରା ସମ୍ପୂର୍ଣ୍ଣ ପୁରା ଭର୍ତ୍ତି ହେଇଯାଇଛି ପାଣି। ପାଣିରେ ବି ବହୁତ ଜୋର ସୁଅ ଚାଲିଛି। ଏବେ ତ ବନ୍ୟାର ପରିସ୍ଥିତି ସବୁ ଅଞ୍ଚଳରେ ଚାଲିଛି। ଆପଣମାନେ ଦେଖିପାରୁଥିବେ ବନ୍ୟା ପାଣି ସବୁ ଘରମାନଙ୍କରେ କେମିତି ପଶିଯାଇଛି, କେତେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଆମର ଏଇଠି ଘର ପାଖରେ ହେଉଛି କୁଆଖାଇ ନଈ। କୁଆଖାଇ ନଈର ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ନଈରେ କେତେ ପାଣି ଆସିଛି। ନଈର ପାହାଚ ବି ଦେଖନ୍ତୁ ବୁଡ଼ି ଯାଇଛି। ମୁଁ ଆପଣମାନଙ୍କୁ ତଳକୁ ଯାଇ ଦେଖାଉଛି। ନଈରେ ପ୍ରାୟ କେତେ ଗୁଡ଼ାଏ ପାହାଚ ବୁଡ଼ି ଯାଇଛି, କାରଣ ତାର ଖୁଣ୍ଟ ଦେଖନ୍ତୁ କେଉଁଠି ପାଣି ଆସିଯାଇଛି କେଉଁଠିକି। ପାଣିର ସୁଅ ଦେଖନ୍ତୁ କେତେ ପ୍ରଖର ଅଛି, ଆପଣମାନେ ଦେଖିପାରୁଥିବେ। ଘର ପାଖରେ ତ ଯେଉଁମାନଙ୍କର ନଈ ପାଖରେ ଘର, ସେମାନେ ବହୁତ ଆତଙ୍କିତ ହେଇକି ଥିବେ, କାରଣ ନଈର କିଛି ଭରସା ନାହିଁ, କେତେବେଳେ ପାଣି ବି ବହୁତ ଜୋର ବି ଆସିଯାଇପାରେ। ତଥାପି ଏବେ ତ ବହୁତ ଜୋର ପାଣି ଅଛି, ଡର ବି ଲାଗୁଛି ତଳକୁ ଯିବାକୁ। ଆଉ ଆପଣମାନେ ଦେଖିବେ ଏଠି ଗୋଟେ କଦମ୍ବ ଗଛ ଅଛି, ଦେଖନ୍ତୁ କେତେ ସୁନ୍ଦର କଦମ୍ବ ଫୁଲ ଗୁଡ଼ିକ ବି ହେଇଛି। ସୂର୍ଯ୍ୟ ତ ଏବେ ଉଦୟ ଆରମ୍ଭ ହେଇଛି। ସେଠି ବହୁତ ଦୂରରେ ଦେଖନ୍ତୁ, ବହୁତ ଦୂରରେ ଦେଖାଯାଉନି ପ୍ରାୟ। ଦୂରରେ ଗୋଟେ ବହୁତ ବଡ଼ ଭଉଁରୀ ବି ପଡ଼ିଛି। ଏତେ ଜୋରରେ ପାଣି ଚାଲିଛି, ଦେଖିଲା ଖୁଣୁ ବହୁତ ଡର ଲାଗୁଛି। ଆଉ ଆପଣମାନେ ସବୁ ତ ଯେଉଁମାନେ ନଈ କୂଳରେ ବସବାସ କରୁଛନ୍ତି, ନିହାତି ସତର୍କ ହେଇକି ରୁହନ୍ତୁ। ଆଉ ଆପଣମାନଙ୍କୁ ସକାଳର ଅନେକ ଅନେକ ଶୁଭେଚ୍ଛା। ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେବାରେ ଲାଗିଛନ୍ତି। ନଈ କୂଳରେ ପାଣି ଏତେ ଫୁଲ୍ ସାଙ୍ଗରେ ସୂର୍ଯ୍ୟଙ୍କର ହାଲକା ହାଲକା କିରଣ କେତେ ସୁନ୍ଦର ଲାଗୁଛି। ତଥାପି ଡର ବି ଲାଗୁଛି, ନଈରେ ବହୁତ ଜୋର ପାଣି ଆସିଗଲାଣି। ସମସ୍ତେ ସତର୍କ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।